ଶହୀଦ ଦେବାଶିଷଙ୍କ ଝିଅକୁ କୋଳେଇ ନେଲେ ରାଣୀ ପଣ୍ଡା। କୁନି ଝିଅର ହାତରେ ଦେଲେ ଆଶୀର୍ବାଦର 50,000 ଟଙ୍କା। ଆଉ ଟଙ୍କା ଦେଇ କହିଲେ, ମୋ ଭାଇ ଦେବାଶିଷ ଝିଅର ଭବିଷ୍ୟତ ଗଢ଼ିବାରେ ମୁଁ ସବୁବେଳେ ରହିଛି, ଆଉ ତାକୁ ଭଲରେ ପାଠ ପଢ଼ାଇ ଭଲ ମଣିଷଟେ କରିବୁ। ସେ ବି ଯେମିତି ତା ବାପା ଭଳି ବୀର ଯୋଦ୍ଧାଟେ ହେବ। ହଁ ଆଜ୍ଞା, ରାଣୀ ପଣ୍ଡା ଦେବାଶିଷଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ପର୍ସରୁ ବାହାର କରି ବଢ଼ାଇ ଦେଇଛନ୍ତି ନଗଦ 50,000 ଟଙ୍କାର ଆର୍ଥିକ ସହାୟତା। ଯେତେବେଳେ ଓଡ଼ିଆ କଳାକାରମାନେ ବୀର ଯବାନଙ୍କୁ ଦେଖିବା ପାଇଁ ଆସିନଥିଲେ, ଠିକ୍ ସେତିକି ବେଳେ ରାଣୀ ପଣ୍ଡା ଦେଖାଇଛନ୍ତି ତାଙ୍କର ମାନବିକତାକୁ। ସାକ୍ଷୀ ଗୋପାଳର ଅଳୁଗୁମ ଗାଁରେ ପହଞ୍ଚି ପ୍ରଥମେ ଶ୍ମଶାନକୁ ଯାଇ ଦେବାଶିଷଙ୍କ କୁହୁଳୁଥିବା ଚିତା ପାଖରେ ବସି କାନ୍ଦିଥିଲେ। ଦେବାଶିଷଙ୍କୁ ଦେଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ତାପରେ ଦେବାଶିଷଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କ ସହ କଥା ହୋଇ ଦେବାଶିଷଙ୍କ କୁନି ଝିଅ ହାତରେ ବଢ଼ାଇ ଦେଇଥିଲେ ଆଶୀର୍ବାଦର ଅର୍ଥ, ଯାହାର ମୂଲ୍ୟ ଥିଲା 50,000 ଟଙ୍କା। ଆଉ ଦେବାଶିଷଙ୍କ ସ୍ତ୍ରୀଙ୍କୁ କହିଥିଲେ କି ଏହି ଟଙ୍କାକୁ ଝିଅର ଭବିଷ୍ୟତ ଗଢ଼ିବାରେ ଲଗାଇବୁ। ଆଜ୍ଞା, ଓଡ଼ିଆ ଜଗତର ବଡ଼ ବଡ଼ ଅଭିନେତା ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ପକେଟରୁ ଗୋଟିଏ ଟଙ୍କା ବି ବାହାରୁ ନଥିବା ବେଳେ ରାଣୀ ପଣ୍ଡା ଦେଇଛନ୍ତି ନଗଦ 50,000 ଟଙ୍କା। ଖାଲି ସେତିକି ନୁହେଁ, ଏହି ସମୟରେ ଦେବାଶିଷଙ୍କ ପରିବାର ପାଇଁ ଭଲ ସାହାରାଟିଏ ମଧ୍ୟ ପାଲଟି ଯାଇଛନ୍ତି।